ପ୍ରଚଣ୍ଡ ଭାବରେ ଆମର ଆପଣ ଜାଣିଛନ୍ତି ବାର ମାସରେ ତେର ପର୍ବ ଭଳି ବିଜୁ ଜନତା ଦଳ ତାର ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପ୍ରିୟ ନେତାଙ୍କର ନିର୍ଦ୍ଦେଶରେ ଯେଉଁମାନେ ୱାର୍ଡ଼ ମେମ୍ବର ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିର୍ଦ୍ଦେଶ ଥାଏ ଆମେ ଲୋକଙ୍କର ସେବା କରିବା ଲୋକଙ୍କର ଯେଉଁ ବିଶ୍ୱାସ ଭରସା ବିଜୁ ଜନତା ଦଳ ଉପରେ ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ନିର୍ବାଚନରେ ବଢ଼ି ବଢ଼ି ଚାଲୁଛି ସେ ବିଶ୍ୱାସ ଭରସାକୁ ଆମେ ରକ୍ଷା କରିବା ଏଇ ଯେଉଁ କଥାଟି ଥାଏ ସଦାବେଳେ ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ଥାଏ ତେଣୁ ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମର ପ୍ରିୟ ନେତା ଦଳର ନେତାଙ୍କର ସଦା ନିର୍ଦ୍ଦେଶ ଥାଏ ତେଣୁ ସ୍ୱାଭାବିକ ଭାବରେ ଏ କଥା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବ।